ରାମନାଟକ ଗୁରୁ କୃଷ୍ଣ ସାମଲଙ୍କ ବିୟୋଗରେ ଶୋକସଭା। ବ୍ରହ୍ମପୁର ରାମନାଟକ ଗୁରୁକୃଷ୍ଣ ସାମଲ ଚଳିତ ମାସ 11 ତାରିଖ ବୁଧବାର ରାତ୍ର 8 ଘଟିକା ସମୟରେ ସୁକୁଣ୍ଡା ଗ୍ରାମସ୍ଥିତ ସ୍ୱ ବାସଭବନଠାରେ ବାର୍ଦ୍ଧକ୍ୟଜନିତ ସ୍ୱର୍ଗାରୋହଣ କରିଛନ୍ତି। ସେ ଜଣେ ଆମୟିକ ଧର୍ମପ୍ରାଣା ସଂସ୍କୃତି ସମ୍ପନ୍ନ ପ୍ରଥିତଯଶା ରାମନାଟକ ନିର୍ଦ୍ଦେଶକ ଥିଲେ। ହରିଡାଖଣ୍ଡି ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ନାଟ୍ୟ ସଂଘ ସହ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତାଙ୍କ ବିୟୋଗରେ ଆଜି ପୂର୍ବାହ୍ନ 10 ଘଟିକା ସମୟ ହରଡ଼ାଖଣ୍ଡି ରାମନାଟକ ଆଖଡ଼ା ପରିସରରେ ଶୋକସଭା, ନାମ ସଂକୀର୍ତ୍ତନ ଏବଂ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ସଂସ୍ଥାର ଜଣେ ନାଟ୍ୟ ନିର୍ଦ୍ଦେଶକ ଅରୁଣ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ, ରୋଶନ ଏବଂ ଉପମହାସଚିବ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ସମସ୍ତ ରାମନାଟକ କଳାକାର ତଥା କେତେକ ଶ୍ରଦ୍ଧାଳୁ ହରିଡାଖଣ୍ଡି ଗ୍ରାମବାସୀ ଉପସ୍ଥିତ ରହି ଆପଣା ଗୁରୁଙ୍କ ସ୍ମୃତିଚାରଣ କରିବା ସହ ଦିବଂଗତ ଆତ୍ମା ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସର୍ବପ୍ରଥମେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। Suro